ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅନଲାଇନ୍ ଅର୍ଡ଼ରରେ ମିଳୁଛି ଗାର୍ଲଫ୍ରେଣ୍ଡ, ଟଙ୍କା ଦିଅ, ନିଜ ପସନ୍ଦର ଝିଅଙ୍କ ସହ ବନ୍ଧୁ ହୁଅ, ଡେଟିଂ ଚାଟିଂ କର, ଏପରିକି ହୋମ୍ ଡେଲିଭରିର ସୁବିଧା ବି ରହିଛି। ଅର୍ଥାତ୍ ଉକ୍ତ ଗାର୍ଲଫ୍ରେଣ୍ଡକୁ ନିଜ ଘରକୁ ମଧ୍ୟ ନେଇପାରିବେ, ଏଭଳି ସୁବିଧା ରହିଛି। ବିଡ଼ାନାସୀ ଥାନା ଅଞ୍ଚଳର ଜଣେ ଯୁବକ ସପ୍ତାହକ ତଳେ ଇଣ୍ଟରନେଟ୍ରେ ଏକ ଡେଟିଂ ୱେବସାଇଟ୍ ଖୋଜୁଥିଲେ, ପସନ୍ଦ ମୁତାବକ ଏକ ୱେବସାଇଟ୍ ମଧ୍ୟ ପାଇଥିଲେ। ଏହାପରେ ଉକ୍ତ ୱେବସାଇଟ୍ରୁ ବିଭିନ୍ନ ତଥ୍ୟ ଦେଖିଥିଲେ, ସେଥିରେ ଝିଅମାନଙ୍କ ସହିତ ଡେଟିଂ କରିବା ପାଇଁ ସୂଚନା ଦିଆଯାଇଥାଏ। ଏହାପରେ ଯୁବକ ଜଣକ ଏକ ଝିଅର ଫଟୋ ପସନ୍ଦ କରି ନିଜ ଗାର୍ଲଫ୍ରେଣ୍ଡ ଭାବେ ତା ସହିତ ଡେଟିଂ କରିବା ପାଇଁ ଅପସନ୍ ମଧ୍ୟ ଚୟନ କଲେ। ଏହାପରେ ଅପସନ୍ ଆସିଲା କି ଯୁବତୀଙ୍କୁ ହୋଟେଲ, ପାର୍କ କିମ୍ବା ନିଜ ଘରକୁ ନେଇପାରିବେ। ଗାର୍ଲଫ୍ରେଣ୍ଡ ପାଇବା ଲୋଭରେ ଭୋଳ ହୋଇ ଯୁବକ ଜଣକ ସମ୍ପୃକ୍ତ ଯୁବତୀକୁ ଘରକୁ ଆଣିବା ପାଇଁ ସ୍ଥିର କଲେ। ଯୁବକଙ୍କ ପସନ୍ଦ ଓ ଇଚ୍ଛା ଜାଣିବା ପରେ ୱେବସାଇଟ୍ ପକ୍ଷରୁ ତାଙ୍କୁ 95,000 ଟଙ୍କା ଫି ଦେବାକୁ କୁହାଗଲା। ଫିରେ ମଧ୍ୟ ଯୁବକ ଜଣ ରାଜି ହୋଇଗଲେ, ନିଜେ ATM କାର୍ଡ଼ ବ୍ୟବହାର କରି ଅନଲାଇନ୍ ଯୋଗେ ତୁରନ୍ତ 95,000 ଟଙ୍କା ପୈଠ କରିଦେଲେ। ଯୁବତୀ ଆସିବାକୁ ଥିବା ଠିକଣା, ନିଜ ଠିକଣା ମଧ୍ୟ ଯୁବକ ଜଣକ ଦେଲେ। ଏହାପରେ ୱେବସାଇଟ୍ ସବମିଟ୍ ବଟନ୍ ମଧ୍ୟ କ୍ଲିକ୍ କରେ। ତାପରେ ସୂଚନା ଆସିଲା କି ନିର୍ଦ୍ଦିଷ୍ଟ ସମୟରେ ଯୁବତୀ ଜଣକ, ଅର୍ଥାତ୍ ଯାହା କଥା ହୋଇଥିଲା, ଗାର୍ଲଫ୍ରେଣ୍ଡ ଜଣକ ଉପଯୁକ୍ତ ଠିକଣାରେ ପହଞ୍ଚିଯିବେ। ଏହାପରେ ଯୁବକ ଜଣକ ଅପେକ୍ଷା କରି ବସି ରହିଲେ, ମାତ୍ର ଦିନ ବିତିଲା ପରେ ବି ଗାର୍ଲଫ୍ରେଣ୍ଡ ଆସିଲେ ନାହିଁ। ଏହାପରେ ଯୁବକ ଜଣକ ସେହି ୱେବସାଇଟ୍ରେ ଦିଆଯାଇଥିବା ଫୋନ୍କୁ କଲ୍ କରିବାରୁ ତା ବନ୍ଦ ଆସିଲା, ଏପରିକି ୱେବସାଇଟ୍ର ସମସ୍ତ ଅପସନ୍ ମଧ୍ୟ କାମ କରୁନଥିଲା। ଏଭଳି ସ୍ଥିତିରେ ଠକାମିର ଶିକାର ହୋଇଥିବା ବିଡ଼ାନିସି ଥାନାରେ ଏତଲା ଦେଇଥିଲେ ଯୁବକ ଜଣକ। ପୋଲିସ ITU ଓ IPSCର ବିଭିନ୍ନ ଧାରାରେ ମାମଲା ରୁଜୁ କରିକି ତଦନ୍ତ ଜାରି ରଖିଛି। ତେବେ ଜଣେ ଯୁବକ ବାନ୍ଧବୀ ପାଇବା ପାଇଁ ଯୁବତୀଙ୍କର ଅନଲାଇନ୍ ଅର୍ଡ଼ର କରିବା କଥା ଜାଣି ପୁଲିସ ବି ଆବାକାବା ହୋଇଯାଇଥିଲେ, କାରଣ ଏନେଇ ତଦନ୍ତ ଜାରି ରହିଛି। କାରଣ 95,000 ଟଙ୍କାର ଠକାମିର ଶିକାର ପଡ଼ିଛନ୍ତି। ୱେବସାଇଟ୍ରୁ ନିଜ ପସନ୍ଦର ଗାର୍ଲଫ୍ରେଣ୍ଡ ବାଛି ଘରକୁ ନେବା, ଅନଲାଇନ୍ ଅର୍ଡ଼ର କରି 95,000 ଟଙ୍କା ହରାଇଛନ୍ତି ଜଣେ ଯୁବକ। ସାଇବର ଠକମାନେ 95,000 ଟଙ୍କା ଦେଇ ଆଉ ଧରଛୁଆଁ ଦେଉନାହାନ୍ତି। ୱେବସାଇଟ୍ ବନ୍ଦ, ଫୋନ୍ ବି ସୁଇଚ୍ ଅଫ୍, ଅର୍ଥାତ୍ ମାନେ ଡେଟିଂ ୱେବସାଇଟ୍ରେ ଏଭଳି ଲୋଭନୀୟ ଅଫର୍ ଦେଖି ଫସିଛନ୍ତି ଯୁବକ। ଟୋଟାଲି ହିଁ ଆପଣ, ଏମିତି କୌଣସି ସାଇଟ୍ ନାହିଁ ଯେଉଁଥିରେ ଅନଲାଇନ୍ ଅର୍ଡ଼ର କରିଦେବେ ଯେମିତି ଖାଇବା ମିଳିଯାଉଛି, ଅଲଗା କ'ଣ ଗ୍ରୋସରୀ ଆଇଟମ୍ ମିଳୁଛି ଆପଣଙ୍କୁ, ଯେଉଁଟା ଫ୍ୟାସନ୍ ଆଇଟମ୍ ମିଳୁଛି, ଏଥିରେ କୌଣସି ସେମିତି ଗାର୍ଲଫ୍ରେଣ୍ଡ ଅର୍ଡ଼ର କଲେ ସେମିତି କୌଣସି ୱେବସାଇଟ୍ ନାହିଁ। ଆପଣ ଠକାମିର ଶିକାର ହୁଅନ୍ତୁ ନାହିଁ, ଖାଲି ଖାଲିରେ ଆପଣଙ୍କର ଏମିତିକା ପଇସା ନଷ୍ଟ ହିଁ କରନ୍ତୁ ନାହିଁ। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ଆଉ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।